ନମସ୍କାର, ପ୍ରେସ୍ ଲର୍ଡ଼। ଭାଇ ଓ ଭଉଣୀମାନେ, ଆଜି ଆମେ ଗୋଟିଏ ବିଷୟ ନେଇ କଥା ହେବା। ସେଇ ବିଷୟଟି ହେଉଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଚାରନ୍ତି ଯେ ତୁମେମାନେ କାହିଁକି ଆମ ଲୋକମାନଙ୍କୁ ପ୍ରଚାର କରୁଛନ୍ତି, ଆମ ଧର୍ମର ଲୋକମାନଙ୍କୁ ତୁମ ଧର୍ମ ଆଡ଼େ ନେଉଛନ୍ତି? ଏହି ପ୍ରକାର ଲୋକମାନଙ୍କୁ ଆଜି ଆମେ ଜବାବ ଦେବା ଆଉ ସେମାନଙ୍କୁ ମୁହଁ ବନ୍ଦ କରିଦେବା। ଏହି ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଖ୍ରୀଷ୍ଟିଆନ ଲୋକମାନେ ପ୍ରଚାର କରନ୍ତି, ନିଜର ଭଲ ବିଷୟ ପ୍ରଚାର କରନ୍ତି, ନିଜର ଯାହା ଧର୍ମରେ ଲେଖା ଅଛି ତାହା ପ୍ରଚାର କରନ୍ତି? ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ନୁହେଁ, ଗୋଟେ ବିଶ୍ୱାସର ପନ୍ଥ। ସେଇ ବିଶ୍ୱାସର ପନ୍ଥକୁ ପ୍ରଚାର କରନ୍ତି ଖ୍ରୀଷ୍ଟିଆନ ଲୋକ। ଯାହା ସତ୍ୟ ବାକ୍ୟ ଲେଖାଯାଇଛି ତାହା ହିଁ କୁହନ୍ତି, କୌଣସି ମିଥ୍ୟା କହନ୍ତି ନାହିଁ। ହିନ୍ଦୁ ଧର୍ମରେ ମିଥ୍ୟା ଲେଖାଯାଇଅଛି, ଆମ ବାଇବେଲରେ ମିଥ୍ୟା ନାହିଁ। ଆପଣମାନେ ଏକଥା ନିଶ୍ଚୟ ଜାଣିବା ଦରକାର। ଆପଣମାନଙ୍କୁ ଗୋଟିଏ ବାକ୍ୟ ପଢ଼ିବାକୁ ଚାହେଁ ଆପଣମାନଙ୍କ ସମ୍ମୁଖରେ। ଯଦି ଆପଣମାନଙ୍କର ଗୋଟେ ବାଇବେଲ ଅଛି, ତାହେଲେ ବାଇବେଲ ଖୋଲନ୍ତୁ। ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ 18ରୁ 20 ପଦ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ବାକ୍ୟରେ ଚାହେଁ, ଆପଣମାନେ ମଧ୍ୟ ପଢ଼ିପାରିବେ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗରେ ସଙ୍ଗରେ ଅଛି। ଏହି ବାକ୍ୟ ଆମ୍ଭେମାନେ ପାଳନ କରିଥାଉ ଆଉ ସମସ୍ତ ଭାଇ ଓ ଭଉଣୀମାନଙ୍କୁ କହିଥାଉ, ସତ୍ୟ ହେଉଛି ଯୀଶୁଖ୍ରୀଷ୍ଟ, ଏହା କହିଥାଉ। କାହାକୁ ଆମେ ଧର୍ମ ପରିବର୍ତ୍ତନ, କାହାକୁ ଧର୍ମ ଭାଙ୍ଗିବାର ଆମର ଇଚ୍ଛା ନୁହେଁ କି ଆମେ ସେ ପ୍ରକାର କରିବୁ ହିଁ ନାହିଁ। ଆମେ କହିଥାଉ ଯେ ପ୍ରଭୁ ଯୀଶୁ ହିଁ ସତ୍ୟ ସୃଷ୍ଟିକର୍ତ୍ତା, ଏହା କହିଥାଉ, ଆଉ ସେ ହିଁ ସ୍ୱର୍ଗର ନେବାର ଏକମାତ୍ର ବାଟ ଅଟନ୍ତି, ପଥ ଅଟନ୍ତି, ଏହା କହିଥାଉ। ଆଉ ଆପଣମାନେ କହିବେ, ଏଇ ରାମକୃଷ୍ଣ କ'ଣ ମୂର୍ଖ? ଏ ପ୍ରକାର କହିବେ। ନିଶ୍ଚୟ ସେମାନେ ମୂର୍ଖମାନେ। କାହିଁକି ମୂର୍ଖମାନେ? ସେମାନେ ଲୋକମାନଙ୍କୁ ଉଦ୍ଧାର କରିବାକୁ ଆସିଲେ ସେ ପ୍ରକାର ଯୁଦ୍ଧ କରିନଥାନ୍ତେ, ସେ ପ୍ରକାର ସେମାନେ ବ୍ୟଭିଚାର କରିନଥାନ୍ତେ, ସେମାନେ ଲୋକମାନଙ୍କୁ ହାଣା କାଟା ଏ ପ୍ରକାର ଶିକ୍ଷା ଦେଇନଥାନ୍ତେ। ସେମାନେ ଯଦି ଲୋକମାନଙ୍କୁ ଉଦ୍ଧାରକର୍ତ୍ତା ହୋଇଥିଲେ, ପ୍ରଭୁ ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ମାନବ ଜାତି ପାଇଁ, ଆଉ କୌଣସି ବାଟ ନାହିଁ। ଏକଥା ଆପଣମାନେ ନିଶ୍ଚୟ କାନ ଖୋଲିକି ଶୁଣିବା ଦରକାର। ଆଖି ବୁଜିଲେ ହେବ ନାହିଁ, ଆଖି ଖୋଲିବା ଦରକାର। ଆପଣମାନଙ୍କର ଆଉ ଗୋଟେ ବାକ୍ୟ ରଖିବାକୁ ଚାହେଁ। ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ ତାର 15 ପଦରେ ଏହି ପ୍ରକାର ଲେଖାଯାଇଛି ଯେ, ଲେଖାଯାଇଅଛି, ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଦେଖନ୍ତୁ, ଏହି ବାକ୍ୟ ଯଦି ଆମ୍ଭେମାନେ ପାଳନ କରିବୁ ନାହିଁ, ତାହା ହେଲେ ଆମେ ହାଇ ଦଣ୍ଡର ପାତ୍ର। ଏହି ବାକ୍ୟ କହୁଛି ଯେ ଏ ଜାଗାରେ ସମୁଦାୟ ଜଗତ, କୌଣସି ଇଣ୍ଡିଆରେ ନୁହେଁ, ସାରା ଜଗତରେ ପ୍ରଚାର କରୁଛି। ଏଇଟା ଆପଣମାନେ ଭଲ ଭାବରେ ବୁଝିବା ଦରକାର। ବିରୋଧ କଲେ କିଛି ଲାଭ ହେବ ନାହିଁ। ବିରୋଧ କଲେ ଆପଣମାନଙ୍କର ହିଁ ଯିବ, ଆମର ନୁହେଁ। ଆଉ ଆପଣମାନଙ୍କର ଆଉ ଗୋଟେ ବାକ୍ୟ ଦେଖିବାକୁ ଚାହେଁ। ପ୍ରେରିତ ତାର 1 ଅଧ୍ୟାୟ ତାର 18 ପଦ ଲେଖାଯାଇଛି, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା, କୋଣେ କୋଣେ ସୁଦ୍ଧା ମୋହର ସାକ୍ଷୀ ହେବ। ଏଠାରେ ଏହି ପ୍ରକାର ଲେଖାଯାଇଛି। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଶୁଣନ୍ତୁ। ଏ ପ୍ରକାର ଲେଖାଯାଇଛି। ଆଉ ଗୋଟେ ଜାଗାରେ ଲେଖାଯାଇଛି ଯେ ମାର୍କ 16ର 16 ପଦରେ ହିଁ ଲେଖାଯାଏ, 16ର 16 ପଦରେ ହିଁ ଲେଖାଯାଉଛି, ଯେ ବିଶ୍ୱାସ କରେ ଏବଂ ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ସେ ବିଶ୍ୱାସ କରେ ନାହିଁ ସେ ଦଣ୍ଡାଜ୍ଞା ପାଇବ। ଦେଖନ୍ତୁ, ଆପଣମାନଙ୍କୁ ଆମେ ଜବରଦସ୍ତ ବିଶ୍ୱାସ କର ନାହିଁ କି କରାଉନାହୁଁ ଆମେ। ଆପଣମାନେ ବିଶ୍ୱାସ କଲେ ପରିତ୍ରାଣ ପାଇବେ, ବିଶ୍ୱାସ ନ କଲେ ଆପଣମାନେ ଦଣ୍ଡ ପାଇବେ। ବାକ୍ୟ କହୁଛି, ମୁଁ ନିଜେ କହୁନି। ଆମେ ବାଧ୍ୟ କଲେ ତ ଆମର ଭୁଲ ହୋଇଯାଉଛି ନା। ଆପଣମାନେ ହିଁ ଡିସାଇଡ଼୍ କରିବାର ଏବେ ହିଁ ପଥ ଅଛି, ଆଉ ପଛରେ ପଥ ଖୋଜିଲେ ମିଳିବ ନାହିଁ, ବାଟ ବି ମିଳିବ ନାହିଁ। ଏ କଥା ଆପଣମାନେ ଜାଣିବା ଦରକାର। ଆଉ ଗୋଟେ ଜାଗାରେ ଲେଖାଯାଇଛି, ମାଥିଉ ପୁସ୍ତକ ତାର 24 ଅଧ୍ୟାୟ 14 ପଦ ଲେଖାଯାଇଛି ଏ ପ୍ରକାର ଭାବରେ, ଧ୍ୟାନରେ ଦେଇ ଶୁଣନ୍ତୁ, ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଦେଖନ୍ତୁ, ଏହି ବାଇବେଲରେ ଯେଉଁଟା ବାକ୍ୟ ଲେଖା ଅଛି, ତାହାକୁ ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତାହାପରେ ଯୁଗ ଶେଷ ହେବ, ଏ ପୃଥିବୀ ଶେଷ ହେବ, ଯୁଗାନ୍ତ ହେବ। ପ୍ରଭୁ ଯୀଶୁ କହୁଛନ୍ତି, ଆମ୍ଭେ ନୁହେଁ, ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ହିଁ କହୁଛନ୍ତି। ବାଇବେଲ ମିଥ୍ୟା ନୁହେଁ, ସତ୍ୟ। ଏହି ବାକ୍ୟ ଦ୍ୱାରା ହିଁ କହୁଛନ୍ତି ଆପଣମାନଙ୍କୁ। ଏଇଟା ଆପଣମାନେ ଜାଣିବା ଦରକାର। ଭିଡ଼ିଓ ବହୁତ ଲମ୍ବା ହେଲା ଭାଇମାନେ, ଆଜି ମୁଁ ଏତିକିରେ ହିଁ ଭିଡ଼ିଓ ଶେଷ କରିବାକୁ ଯାଉଛି, ଶେଷ କରିବି। ଯଦି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଭୁଲ କହିଥିଲେ, ମୋତେ କ୍ଷମା କରିବେ। ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଭାଇମାନେ, ବାଏ ବାଏ।